ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ହେଲ୍ଥ is wealth ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଚର୍ଚ୍ଚା କରିବା ପାଣି ବିଷୟରେ। ଆପଣମାନେ ଭାବୁଥିବେ ପାଣିର ପୁଣି ଚର୍ଚ୍ଚା କ'ଣ? ଦେଖିବା, କିଛି କିଛି ଆପଣଙ୍କୁ ପାଣି ବିଷୟରେ ତଥ୍ୟ କହିବି, ତାର ରିକ୍ୱାରମେଣ୍ଟ ବଡ଼ି ପାଇଁ କେତେ, କେମିତି ତାକୁ ଷ୍ଟୋର୍ କରିବା କଥା, ପ୍ୟୁରିଫାୟର୍ ଆପଣମାନେ କେବେ ନେଲା ବେଳକୁ କ'ଣ କ'ଣ କ୍ରାଇଟେରିଆ ଅଛି, ଆପଣଙ୍କୁ ସହଜ ହେବ କେଉଁ ପ୍ୟୁରିଫାୟର୍ ୟୁଜ୍ କରିବା ପାଇଁ ତା ବିଷୟରେ, ଆଉ ଛୋଟ ଏକ୍ସପେରିମେଣ୍ଟ। ୟା ବିଷୟରେ ଟିକେ ମୁଁ ରିସର୍ଚ୍ଚ କରିଛି। କିଛି ତଥ୍ୟ ଆପଣଙ୍କ ପାଖରେ ରଖିବି। 60% of human adult body is water. 60%। ଆଶ୍ଚର୍ଯ୍ୟ ଲାଗୁଥିବ, ଗୋଟେ ହ୍ୟୁମାନ୍ ଆଡଲ୍ଟ ବଡ଼ିର 60% ହେଉଛି ଖାଲି ପାଣି। ଗୋଟେ ପବ୍ଲିଶ ହେଇଥିଲା ଗୋଟେ ଜର୍ନାଲରେ, ସେଇଠି ଲେଖା ହେଇଥିଲା ବ୍ରେନ୍ ଆଉ ହାର୍ଟ ରେ ତାଙ୍କର 73% ୱାଟର୍ ଥାଏ, ଅଧାରୁ ବେଶୀ। ଲଙ୍ଗସରେ 83%, ସ୍କିନ୍ରେ 64%, ମସଲ୍ ଆଉ କିଡ଼ନୀ 79%, ବୋନ୍ସ ଆପଣଙ୍କୁ ଲାଗେ ବହୁତ ଟାଇଟ୍ ଅଛି, କିନ୍ତୁ ତା ଭିତରେ ବି 31% ପାଣି ରହୁଛି। ମାନେ ଭାବନ୍ତୁ ପାଣିଟା ବଡ଼ିରେ କେଉଁ କେଉଁ ଜାଗାରେ କେତେ ପରସେଣ୍ଟ ରହୁଛି ଆଉ କେତେ ଦରକାର। ପାଣିଟା ବଡ଼ିର ସେଲ୍କୁ ଗ୍ରୋଥ୍ କରିବ, ଜଏଣ୍ଟସ୍ ତାକୁ ଲୁବ୍ରିକେଟ୍ କରିବ, ବଡ଼ିର ଟେମ୍ପରେଚର୍ ରେଗୁଲେଟ୍ ହୁଏ in terms of sweating, digestion ହେଉଛି ପାଣି ପାଇଁ। ଆମର ଯେଉଁ ବ୍ରେନ୍ ଆଉ ସ୍ପାଇନାଲ୍ କର୍ଡ଼ ଅଛି ତା ପାଇଁ ସକ୍ ଆବଜର୍ବର ଆକାରରେ କାମ କରେ। ପାଣି ଥିଲେ ସେଇଟା ସକ୍ ଆବଜର୍ବର ଟାଇପ୍ର କାମ କରିବ ଦୁଇଟା ପାଇଁ। ତେଣୁ ଏତେ ସାରା ଜିନିଷ କରୁଛି ପାଣି। ଆପଣ ଭାବନ୍ତୁ ଦିନ ସାରା ଭିତରେ ଆପଣ ନ ଖାଇକି ରହିଯିବେ, କିନ୍ତୁ ପାଣି ବିନା କିଛି ହେଇପାରିବନି। ଏଇଟା ହେଉଛି ଆପଣ ଜାଣିପାରୁଥିବେ ପାଣି କେତେ ମାତ୍ରାରେ ଦରକାର ବଡ଼ି ପାଇଁ। ତାପରେ ଦେଖିବା ପାଣିକୁ ଷ୍ଟୋର୍ କେମିତି କରିବା କଥା। ଆପଣ ଏବେ ବି ଦେଖୁଥିବେ ଗାଁ ମାନଙ୍କରେ ମାଟି ହାଣ୍ଡି ରଖା ହେଉଥିଲା ପାଣି, ଏବେ ବି ରଖୁଛନ୍ତି କିଛି କିଛି ଜାଗାରେ। କ'ଣ ପାଇଁ ରଖା ହୁଏ? ଏକ ତ ନ୍ୟାଚୁରାଲ୍ କୁଲିଂ ଇଫେକ୍ଟ ମାଟି ହାଣ୍ଡିର। ସେକେଣ୍ଡ ଜିନିଷ ହେଉଛି ଯେଉଁ ମାଟିଟା ଅଛି ସେଇଟା ହେଉଛି ଆଲକାଲାଇନ୍ ଇନ୍ ନେଚର୍। ତେଣୁ ପାଣିରେ ଯେଉଁ ଏସିଡ଼୍ ଜିନିଷଟା ଥାଏ ତାକୁ ସେ ନ୍ୟୁଟ୍ରାଲ୍ କରେ ଆଉ ପି ଏଚ୍ ଲେଭେଲଟା ବାଲାନ୍ସ କରେ, ଯେଉଁଟା ଦେହ ପାଇଁ ଭଲ। ତାପରେ ପ୍ୟୁରିଫିକେସନ୍ ବି ହେଇଯାଏ ଅଟୋମେଟିକ୍। ଆପଣ ଯଦି 4 ଘଣ୍ଟା ରଖିଦେବେ ଗୋଟେ ମାଟି ହାଣ୍ଡିରେ, ସେଇଟା ଅଟୋମେଟିକ୍ ପ୍ୟୁରିଫାଇ ବି ହେଇଯିବ। କାରଣ ଯେଉଁ ସଏଲ୍ର ମାଟିର ଯେଉଁ ପରସ୍ ଅଛି ସେଥିରେ ସିଏ ପ୍ୟୁରିଫାଇ ହେଇଯାଏ। ତ ଆଗରୁ ଲୋକମାନେ ସେଇ ମାଟି ହାଣ୍ଡିରେ ହିଁ ରଖିକି ପାଣି ପିଉଥିଲେ। ତାପରେ ଧୀରେ ଧୀରେ ଆସିଲା ଆପଣଙ୍କର ଗ୍ରାଭିଟେସନାଲ୍ ଫିଲ୍ଟର, ଯେମିତି ଉପରେ ଦୁଇଟା କ୍ୟାଣ୍ଡେଲ୍ ଥିବ, ଉପରେ ଗୋଟେ ଷ୍ଟେଜ୍, ଉପରେ ପାଣି ଢାଳିଲେ ଫିଲ୍ଟର ହେଇକି ତଳେ ଯିବ। ଆଜି ବି ଲୋକ ୟୁଜ୍ କରୁଛନ୍ତି। ତାପରେ ଆସିଲା U V, U F, ultra violet, then ultra filtration. ତାପରେ ଆର୍ ଓ, ରିଭର୍ସ ଅସ୍ମୋସିସ୍ ପ୍ରୋସେସ୍। ତାପରେ ଆସିଲା ଆୟୋନାଇଜ୍ଡ ୱାଟର୍। ସୋ ଅଲଗା ଅଲଗା ଟେକ୍ନୋଲୋଜି ଧୀରେ ଧୀରେ ଅଲଗା ଅଲଗା ଟେକ୍ନୋଲୋଜି ଆସୁଛି। ତ ଆପଣ ଯଦି ଦେଖିବେ ବହୁତ ଲୋକ କନଫ୍ୟୁଜ୍ ରୁହନ୍ତି କି କ'ଣ କେଉଁଟା ୟୁଜ୍ କରିବା, କେଉଁଟା ଦେହ ପାଇଁ ଭଲ, ପାଣିଟା ଏତେ ଦରକାର ଦେହ ପାଇଁ, ତ କେଉଁଟା ଭଲ? ତ ଗୋଟେ ଫଣ୍ଡାମେଣ୍ଟାଲ ଜିନିଷ ହେଉଛି ଆପଣଙ୍କର ପାଣିର ସୋର୍ସଟା କ'ଣ, ତାପରେ ଡିପେଣ୍ଡ କରେ ଆପଣ କେଉଁ ଟାଇପ୍ର ପ୍ୟୁରିଫାୟର୍ ୟୁଜ୍ କରିବେ। ଆପଣ ଅଣ୍ଡରଗ୍ରାଉଣ୍ଡ ବୋରୱେଲ୍ ପାଣି ପିଉଛନ୍ତି, ଟ୍ୟୁବୱେଲ୍ ପାଣି ପିଉଛନ୍ତି, ମ୍ୟୁନିସିପାଲିଟି ପାଣି ପିଉଛନ୍ତି, ତ ତା ଯେଉଁ ସୋର୍ସଟା ସେଇଟା ଇମ୍ପୋର୍ଟାଣ୍ଟ। ତ ସେଥିରେ ଗୋଟେ ଜିନିଷ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଗୋଟେ ମେନ୍ କ୍ରାଇଟେରିଆ ହେଉଛି TDS level, total dissolve solids, TDS। ତା ମାନେ ଆପଣ ଯେତେ ଗୋଳିଆ ପାଣି ନେବେ ତାର TDS level ଅଧିକା, ସିମ୍ପଲ୍ ଭାଷାରେ। ତ TDS level ଆପଣଙ୍କ ଯେଉଁ ଇନପୁଟ୍ ୱାଟର୍ ଅଛି ତାର TDS level ଜାଣିବା ନିହାତି ଦରକାର। ତା ଉପରେ ଡିପେଣ୍ଡ କରେ, ତାପରେ ଆପଣ ଚୁଜ୍ କରିବେ କେଉଁ ପ୍ୟୁରିଫାୟର୍ଟା ୟୁଜ୍ କରିବେ। ଆପଣଙ୍କୁ ଗୋଟେ ଛୋଟ TDS metre ଦେଖାଉଛି, ଏଇଟା ମୁଁ ଆମାଜନରୁ ମଗାଇଥିଲି, 250 ରୁପିସ୍ ପଡ଼ିଥିଲା। ଏଥିରେ ଡିସପ୍ଲେ ଅଛି, ଲେଖା ହେଇଛି TDS, on off switch ଅଛି, ଏଟାକୁ ଖୋଲିଲେ ଦେଖାଯିବ। ତ ଏହାକୁ ଡିପ୍ କଲା ପରେ ଆପଣଙ୍କର TDS value ଆପଣଙ୍କୁ ଜଣାପଡ଼ିବ। ତ ମୁଁ ମୋ ପାଖରେ ଦୁଇଟା ସୋର୍ସ ଅଛି ପାଣିର, ଗୋଟେ ମ୍ୟୁନିସିପାଲିଟିରୁ ଆସେ, ଆଉ ଗୋଟେ ସୋସାଇଟିର ଅଣ୍ଡରଗ୍ରାଉଣ୍ଡ ବୋରୱେଲ୍ ଅଛି, ସେଥିରୁ ଆସେ। ଆପଣଙ୍କୁ ଦେଖିବି କି ଦୁଇଟା ଭିତରେ କେତେ ଆସୁଛି TDS। ଦୁଇଟା ଅଲଗା ଜାଗାରେ ନେଇଛି, ଅଲଗା କଣ୍ଟେନର୍ ନେଇଛି ଜଣାପଡ଼ିବ ବୋଲି। ଏଇଟା ହେଉଛି ମ୍ୟୁନିସିପାଲିଟି, ଏଇଟା ହେଉଛି ବୋରୱେଲ୍। ଆପଣଙ୍କୁ ଆଗ ଦେଖାଉଛି ମ୍ୟୁନିସିପାଲିଟି ୱାଟର୍ TDS କେତେ। ମୁଁ ଜଷ୍ଟ ଆପଣଙ୍କୁ ଡିପ୍ କରିବାର ଅଛି, ସରି ଅନ୍ କରିନି, ଅନ୍ କଲେ 0 ଆସିବ। ଆପଣ ଜଷ୍ଟ ଡିପ୍ କଲେ ସେଠି କେତେ ଆସୁଛି, 128, 129 TDS। ତାକୁ ଉଠେଇଦେଲେ ପୁଣି 0 ହେଇଗଲା। ଏଇଟା ହେଉଛି ଆପଣଙ୍କର ମ୍ୟୁନିସିପାଲିଟିର। ବର୍ତ୍ତମାନ ବୋରୱେଲ୍ଟା ଦେଖାଉଛି ଆପଣଙ୍କୁ, 0 ଅଛି, ଡିପ୍ କଲେ 326, 336 ପାଖାପାଖି ଆସୁଛି। ଡିଫରେନ୍ସ ଆପଣ ଦେଖିପାରୁଥିବେ, 139 ରୁ 336, 200 ଆରାଉଣ୍ଡ ଅଧିକା। ତାମାନେ କ'ଣ? ତାମାନେ ଯେଉଁଟା ବୋରୱେଲ୍ ପାଣି ଆସୁଛି, ଟ୍ୟୁବୱେଲ୍ ପାଣି ଆସୁଛି, ସେଥିରେ TDS ଅଧିକା ଥାଏ। ଡିପେଣ୍ଡ କର ଏରିଆ ହିସାବରେ, 400, 500, 600 ଯାଏଁ TDS ଥାଏ। ଯେଉଁଟା ମ୍ୟୁନିସିପାଲିଟିରୁ ଆସୁଛି ସେମାନେ ସେଇଟା ଫିଲ୍ଟର କରିକି ସର୍କୁଲେଟ୍ କରନ୍ତି, ତେଣୁ TDS କମ୍ ଥାଏ। ଆଚ୍ଛା, କେତେ TDSଟା ଭଲ? WHO, world health organisation ହିସାବରେ 300ରୁ କମ୍ ହେଲେ ସେଇଟା ଏକ୍ସେଲେଣ୍ଟ। ତାର ଗୋଟେ ସ୍ଲାବ୍ ଦେଇଛି, 300ରୁ 600 ଗୁଡ୍, 600ରୁ 900 ଫେୟାର, 900ରୁ 1200 ପୁଅର୍, ଆଉ ମୋର୍ ଦେନ୍ 1200ଟା ପାଣି ପିଇ ହେବନି। ମାନେ 300ରୁ କମ୍ଟା ହେଉଛି ଏକ୍ସେଲେଣ୍ଟ। ତାମାନେ ଆପଣ ଯଦି ବୋରୱେଲ୍ ପାଣି ପିଉଛନ୍ତି ସେଥିରେ TDS ବହୁତ ଅଧିକା ଥାଏ, ଆପଣ ଡାଇରେକ୍ଟ ପିଇପାରିବେ ନାହିଁ। BIS, bureau of Indian standard, ସିଏ କହୁଛି 150ରୁ 250 ହେଉଛି ବେଷ୍ଟ TDS। 150ରୁ କମ୍ଟା କ'ଣ ପାଇଁ ନୁହେଁ? 150ରୁ ଯଦି କମ୍ ଆମେ TDS ରଖିବା ତାହେଲେ ଯେଉଁ ନେସେସରି କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍, ଜିଙ୍କ୍ ଯେଉଁଟା ପାଣିରେ ଆସେ ନ୍ୟାଚୁରାଲ୍ ୱେରେ, ସେଇଟା ବଡ଼ିକୁ କମ୍ ହେଇଯିବ। ତେଣୁ BIS fix କରିଛି 150ରୁ 2 350, ସରି 250 is the best TDS। ତେଣୁ ଆପଣଙ୍କର ଇନପୁଟ୍ ୱାଟର୍ରେ TDS କେତେ ଅଛି ସେଇଟା ଆପଣ ଏଥିରେ ମେଜର୍ କରିବେ, ତାପରେ ଡିସାଇଡ଼୍ କରିବେ କି କ'ଣ ଆପଣଙ୍କ ଦରକାର। ପାଣିଟା ଏତେ ଦରକାର ଦେହ ପାଇଁ, 250 ରୁପିସ୍ ୱାନ୍ ଟାଇମ୍ ଇନଭେଷ୍ଟ କରିବାଟା କିଛି ଖରାପ ନୁହଁ। ବର୍ତ୍ତମାନ ଆସନ୍ତୁ UV, UF, RO। UF ହେଉଛି ଅଲ୍ଟ୍ରା ଫିଲ୍ଟ୍ରେସନ୍, ସେଥିରେ 0.01, 0.02 ମାଇକ୍ରନ୍ର ଫିଲ୍ଟର ଲାଗିଥାଏ। ତେଣୁ କିଛି ଯାହା ବି ବ୍ୟାକ୍ଟେରିଆ ସବୁ ଥାଆନ୍ତି ସେଇଟା ଫିଲ୍ଟର ହେଇଯାଆନ୍ତି, ଅଲ୍ଟ୍ରା ଫିଲ୍ଟ୍ରେସନ୍ର, ୟୁଏଫ୍। ସେଟା ପାଇଁ ଇଲେକ୍ଟ୍ରିସିଟି ଦରକାର ନାହିଁ। ଆପଣ ପାଣି ରଖିଦେଲେ, ଫିଲ୍ଟର ହେଇକି ତଳକୁ ପଳେଇ ଆସିବ। ୟୁଭି, ଅଲ୍ଟ୍ରା ଭାୟୋଲେଟ୍, ଏଠି ଗୋଟେ ଅଲ୍ଟ୍ରା ଭାୟୋଲେଟ୍ ଲ୍ୟାମ୍ପ ଥାଏ, ଗୋଟେ ଟ୍ୟୁବ୍ରେ ପାଣିଟା ପାସ୍ ହୁଏ। ତେଣୁ ଅଲ୍ଟ୍ରା ଭାୟୋଲେଟ୍ ରେ ପଡ଼ିଲେ ଯେତିକି ବ୍ୟାକ୍ଟେରିଆ ଥାନ୍ତି, ସେମାନେ ମରିଯାଆନ୍ତି। ପ୍ୟୁରିଫାଏଡ଼୍ ୱାଟର୍ ଆପଣଙ୍କୁ ମିଳେ। ଆରୋର କ'ଣ କାମ? ଆରୋର କାମ ହେଉଛି ମେନଲି ଟିଡିଏସ୍ କଣ୍ଟ୍ରୋଲ୍ କରିବ। ଯେଉଁଠି 300ରୁ ଏବଭ୍ ଟିଡିଏସ୍ ଭ୍ୟାଲୁ ମିଳୁଛି କିମ୍ବା 250ରୁ, କାରଣ ଆପଣ 250, ବିଆଇଏସ୍ ହିସାବରେ 250 ହେଉଛି ଲିମିଟ୍। ଯଦି 250ରୁ ଅଧିକା ଆପଣଙ୍କୁ ଟିଡିଏସ୍ ଆସୁଛି ଇନପୁଟ୍ ୱାଟରରେ, ଗୋ ଫର୍ ଆରୋ। ଯଦି କମ୍ ଆସୁଛି, ଯେମିତି ମୁଁ ଦେଖିଲି ଆପଣଙ୍କୁ ମ୍ୟୁନିସିପାଲିଟି ୱାଟର୍ ମୋର ଅଛି 135, ଯେଉଁଟା ମୋର ଇନଲେଟ୍ ଟୁ the purifier, ତ ମୋର କ'ଣ ଦରକାର ଆରୋ? ଏଇଟା ଡାଇରେକ୍ଟ ବି ପିଇପାରିବି। ତେଣୁ ଏଠି ୟୁଭି କିମ୍ବା ୟୁଏଫ୍ ହେଉଛି ବେଷ୍ଟ ଫିଲ୍ଟର ୟୁଜ୍ କରିବା ପାଇଁ। ଆରୋ ଆପଣ ଯଦି କମ୍ ଇନପୁଟ୍ ଟିଡିଏସ୍ରେ ଲଗେଇଦେବେ, ସେ ପୁଣି ଆହୁରି ଟିଡିଏସ୍ କଣ୍ଟ୍ରୋଲ୍ କରିଦେବ, ଯେଉଁଟା ଦେହ ପାଇଁ ଖରାପ। ଯାହା ଦରକାର ନେସେସରି ମିନେରାଲ୍ସ ଆପଣ ଦେହ ପାଇଁ ମିଳିବ ନାହିଁ। ପ୍ଲସ୍ ଡିସଆଡ଼ଭାଣ୍ଟେଜ୍ ଆଉ ଗୋଟେ କ'ଣ? ଆରୋରେ ଗୋଟେ ଏକ୍ସଟ୍ରା ଫିଲ୍ଟର ଲାଗିଥାଏ, ଯେଉଁଟାକି କଷ୍ଟଲି। ଆପଣଙ୍କର annual maintenance charge around 5 to 6 thousand ପଡ଼ିବ in RO, whereas in UV and UF filter ଗୁଡ଼ାକ କମ୍ କଷ୍ଟ, 2000 to 3000 ପଡ଼ିବ। 50% ଆପଣଙ୍କର କଷ୍ଟ ସେଭ୍ ହେଇଯିବ। ତେଣୁ ଯେଉଁଠି ଦରକାର, ଆପଣ ଟିଡିଏସ୍ ମେଜର୍ କରନ୍ତୁ ଇନପୁଟ୍ ୱାଟରରେ। ତାକୁ ଦେଖିକି ଆପଣ ୟୁଜ୍ କରନ୍ତୁ, ଚୁଜ୍ କରନ୍ତୁ ଆପଣ କ'ଣ ଦରକାର, UV, UF or RO। Ionized water ବହୁତ ହାଇଫାଇ, ଯେଉଁଟାକି lower middle class, upper middle class family ପାଇଁ କେହି ଆଫୋର୍ଡ଼ କରିପାରିବେନି। ସେ ମେସିନ୍ର କଷ୍ଟ ଆରାଉଣ୍ଡ 2 ଲାକ୍ସ। ତ ଏଇଆ ହେଉଛି ଆଜିର କମ୍ପ୍ଲିଟ୍ ଡେସ୍କ୍ରିପସନ୍, ଚର୍ଚ୍ଚା। ତେଣୁ ଟେକ୍ ଆୱେ ହେଉଛି, ଆପଣ ଯଦି ଚାହୁଁଛନ୍ତି, ପାଣିଟା ହେଉଛି ଦେହ ପାଇଁ ବହୁତ ବଡ଼, ପାଣିର କ୍ୱାଲିଟି ହେଉଛି ଦେହ ପାଇଁ ଗୋଟେ ବଡ଼ ଫ୍ୟାକ୍ଟର। ତା ଉପରେ ବହୁତ କିଛି ଡିପେଣ୍ଡ କରେ, ଗ୍ୟାସ୍ ପ୍ରୋବ୍ଲେମ୍, ପେଟ ପ୍ରୋବ୍ଲେମ୍, ବହୁତ କିଛି ତା ଉପରେ ଡିପେଣ୍ଡ କରେ। ଷ୍ଟୋରେଜ୍ ଆପଣ ପ୍ଲାଷ୍ଟିକ୍ ବୋଟଲରେ ଆଭଏଡ଼ କରନ୍ତୁ। ଯେଉଁଟା ଫୁଡ଼୍ ଗ୍ରେଡ଼୍ ବୋଟଲ, ସେଇଟା ଭଲ। ଅଦରୱାଇଜ୍ ମଟକା ସବୁଠୁ ବେଷ୍ଟ, ଯେଉଁଟା ଆପଣଙ୍କୁ ଷ୍ଟାର୍ଟିଂରେ କହିଲି। ସେଥିରେ ବହୁତ ସାଇଣ୍ଟିଫିକ୍ ଆଡ଼ଭାଣ୍ଟେଜ୍ ଅଛି, ବେନିଫିଟ୍ ମିଳିବ। ଟିଡିଏସ୍ ନେଇକି ଡିସାଇଡ଼୍ କରନ୍ତୁ ଆପଣ କ'ଣ ପ୍ୟୁରିଫାୟାର୍ ୟୁଜ୍ କରିବେ। ଆଶା ଭିଡ଼ିଓଟା ଭଲ ଲାଗିଥିବ। ରହୁଛି, ଜୟ ଜଗନ୍ନାଥ।